ଧରିଥିବୁ ମା ଏମିତି ଧର ପକେଇବୁ କି ଥା ମୁଁ ପାଣି ଛଡ଼େଇବି କିଛି ଲଗେଇକି ପାଣି ଛଡ଼େଇବ ପୁଣି ଆଉ ପେଗୁରୁ ଗୁଡ଼ା ତୁଳକି ନାହିଁ যা ଧୀରେ ଧୀରେ ଯା যা যা ପିଠୁ ଡାକିଲେ ହବ କାଣ୍ଡ ବି ପକା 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 ମୁଇଁ କିଦି ତୁ ପକେଇବି ପକା ହେଇଗଲା ଆପଣ ଘୁଡ଼େଇ ଦେ ଏଥର ପଡ଼ିବ ଆସ ନାନୁ ଆମର ତ ସବୁ ସଫା ଜାଗାର କୋଉଟା ବସିବା କଥା ମାଉ यार देख मोबाइल को हाँ नम करो ସବୁ ସଜେଇକି ପଠେଇଛି ସେ